ହ୍ୟାଲୋ ଏଭ୍ରିୱାନ୍। ଆମେ ପୂର୍ବ ଭିଡିଓରେ ଦେଖିଥିଲେ ମାନେ ମେଥଡ 1 ରେ ୟୁଜ କରିକି କେମିତି ଆମେ ସ୍କୋୟାର ବହୁତ ଅତି କମ ସମୟରେ ବାହାର କରିପାରିବା। ହେଲା, ତମକୁ କହିଥିଲି ଦିଟା ମେଥଡ ବତେଇବି। ଗୋଟେ ଅଛି ମେଥଡ 1, ମେଥଡ 2। ହେଲା, ଏବେ ଦେଖିବା ଆମେ କଣ ମେଥଡ 2। ମେଥଡ 2 ମେଥଡ 2 କଣ ରହିବ? ଦେଖ, ଏ ଯୋଉ ମେଥଡ 2 ରେ ହେଲା, ଏ ଯୋଉ 50 ହଉ, ମୁଁ ତମକୁ କଣ କହିଥିଲି ବେସ୍ ଯୋଉ ନାହିଁ ବେସ୍, ଯୋଉ ବେସ ଏ 50, 100, 150, 200 ଏସବୁର କିଛି ଆବଶ୍ୟକତା ନାହିଁ। ଏରା କିଛି ଦରକାର ନାହିଁ ତମର ମେଥଡ 2 ପାଇଁ। ଦେଖ କେମିତି ହବ ତାହେଲେ ଦେଖିବା। ଦେଖ ନା, ଦେଖ ଗୋଟେ ନମ୍ବର ନବା ଯେମିତି କି 78 ସ୍କୋୟାର। ଏଇଥର ତମେ ଡାଇରେକ୍ଟ ବାହାର କରିବା 78 ସ୍କୋୟାର। ଦେଖ କେମିତି ହଉଛି। ହେଲା, 78 ସ୍କୋୟାର ଭିତରେ ତମେ ଦେଖ, ପ୍ରଥମେ ଦେଖ ଏ 8 ର ସ୍କୋୟାର ଲେଖିବ, ମାନେ ୟୁନିଟ୍ ମାନେ ଏକ ଘରେ କଣ ଅଛି 8। ଏପଟ ସାଇଡ୍ ର ସ୍କୋୟାର ଲେଖିବ, ମାନେ 8 ର ସ୍କୋୟାର କେତେ? 64। ଏପଟେ ଲେଖିଲ କେତେ? 8 ର ସ୍କୋୟାର। ଏପଟେ ଲେଖିବ 7 ର ସ୍କୋୟାର। 7 ର ସ୍କୋୟାର କେତେ? 49। ହେଲା, ଏଇଠି ରହିଲା 8 ର ସ୍କୋୟାର, ଏଇଠି ରହିଲା କେତେ? 7 ର ସ୍କୋୟାର। 7 ର ସ୍କୋୟାର କେତେ? 49। ଏବେ ଦେଖ 7 ଅଷ୍ଟା 56, ମାନେ ଏଇ ଦିଟା ନମ୍ବର ଗୁଣିକି ଏଇଟା ସହ ଗୁଣିଦବ, ମାନେ 2 ସହ ଗୁଣିଦବ। କେମିତି? ମାନେ 7 ଗୁଣନ 8 ଗୁଣନ 2 କେତେ ହଉଛି? 7 ଅଷ୍ଟା 56 ଦୁଗୁଣ କେତେ? 112। ଏ 112 ଟାକୁ କେମିତି କେମିତି ଲେଖିବ? ଏଇଠି ଏଇଠି ମିଶେଇବ, ଏ 112 ଟାକୁ ଏଇଠି ମିଶେଇବ। କେମିତି? ନା, ଏ 4 ତଳେ, ମାନେ ଗୋଟେ ଘରକୁ ତମେ ଛାଡିବ, ଏଇ ଗୋଟେ ଘରକୁ ଗୋଟେ ସଂଖ୍ୟାକୁ ତମେ ଛାଡିବ, ମାନେ ଏଇ ଦୁଇଟା କା ତଳେ ଆସିବ? ତାହେଲେ 6 ତଳେ, ଏକଟା 9 ତଳେ, ଏଇ ଆଉ ଗୋଟେ ଏକ, ଯୋଉ ଏଇ ଏକଟା, ପ୍ରଥମ ଏକଟା 4 ତଳେ। ହେଲା, ଗୋଟେ ଘରକୁ ତମେ ଛାଡିବ। ଏବେ କଣ କରିବ ନା, ମିଶେଇ ଦବ ଏଟାକୁ। ଗୋଟେ ଘରକୁ ଛାଡିକି 112 ଲେଖିଦବ, ମିଶେଇ ଦବ। ତାହେଲେ କଣ କରିବ ନା, 4 କୁ 4 ରହିଲା, 6 2 8, 9 1 10, ଶୂନ କି ନେଲା 1, 4 2 କେତେ? 6। ହେଲା, ଏଇଟା ହବ ତମର କଣ? 78 ର ସ୍କୋୟାର। ସେମିତି ଆଉ ଗୋଟେ ଏକ ନମ୍ବର ନବା, ଯେମିତି କି 84 ର ସ୍କୋୟାର ନବା। ଦେଖ କେମିତି ହଉଛି 84 ର ସ୍କୋୟାର। 84 ର ସ୍କୋୟାର ଦେଖ କେମିତି ହଉଛି। ଦେଖ, ମୁଁ କଣ କହିଥିଲି ନା, ଏଇ ଏକ ଘରେ 4 ଅଛି, ମାନେ ପ୍ରଥମେ ଏ 4 ର ସ୍କୋୟାର ନବ। ଏଇ 4 ର ସ୍କୋୟାର, 4 ର ସ୍କୋୟାର କେତେ ହବ? 16। 8 ର ସ୍କୋୟାର ଏମିତି ହବ, ମାନେ ଏପଟେ 4 ନେଲ, ତାପରେ ଥରେ 8 ରେ ନବ, ଥରେ 4 ନେଲ, ଏପଟେ ଏମିତି 8 ରେ ନବ। 8 ର ସ୍କୋୟାର କେତେ? 64। ସିଧା ଲେଖିଦେଲ କେତେ? 64। ତାପରେ କଣ କରିବ ନା, 8 ଚଉକୁ 32 ଦୁଗୁଣେ 64, ମାନେ 8 ଗୁଣନ 4 ଗୁଣନ କେତେ? 2। 8 ଚଉକୁ 32 ଦୁଗୁଣେ 64। 64 ଟାକୁ ପୁଣି କେମିତି ମିଶେଇବ? ଏଇ 6 ଘରକୁ ଛାଡିକି, ଏଇ 6 କୁ ଛାଡିକି ଲେଖିବ, ମାନେ 1 ତଳେ ରହିବ 4। ହେଲା, ଏଇଠି 1 ତଳେ ରହିବ, ଏଇଠି ୟାର ଟିକେ ପଳେଇ ଆସିଲା, ଏଇ 1 ତଳେ ରହିବ କେତେ? 4। ଏଇ 6ଟା କା ତଳେ ରହିବ? ଏଇ 4 ତଳେ। 64 ଲେଖି ହେଇଗଲା। 6 ତଳେ କିଛି ନାହିଁ, ମାନେ ମିଶେଇ ଦବ। ତାପରେ 6 କୁ 6, 4 1 5, 6 4 10, ଶୂନ କି ନେଲା 1, 6 1 7। 70 56 ତମର କଣ କରେକ୍ଟ ଆନ୍ସର। ତାପରେ ଦେଖ 91 ରେ ହିନ୍ତି ଗୋଟେ ବାହାର କରିବା। ଆଉ ଗୋଟେ ଏକ୍ସାମ୍ପଲ ନବା, ଯେମିତି 91 ର ସ୍କୋୟାର। ଯେକୌଣସି ନମ୍ବର ବାହାର କରିବ, ମାନେ ଖାଲି ଏତିକି ନୁହଁ, ଯେକୌଣସି ନମ୍ବର ତମେ ବାହାର କରିବ। 91 ସ୍କୋୟାର ହିନ୍ତି କେମିତି ବାହାର କରିବା? ପ୍ରଥମେ ଦେଖ 1 ର ସ୍କୋୟାର କରିବ। ଏପଟେ କହିଦେଲି 1 ର ସ୍କୋୟାର। ଏଇ 1 ର ସ୍କୋୟାର କେତେ? 0 1। ଏଠି ତମେ ଲେଖିବ 0 1, ଦିଟା ଘର ତମେ ଲେଖିବାକୁ ପଡିବ। ଯେମିତି ହେଲେ ବି ତମେ ଦିଟା ଘର ଲେଖିବାକୁ ପଡିବ। 0 1 ଲେଖିଦେଲ, 1 ର ସ୍କୋୟାର ହେଲା 0 1। 9 ର ସ୍କୋୟାର ହିନ୍ତି କେତେ? ଏପଟେ ହିନ୍ତି ଥରେ 1 ର ସ୍କୋୟାର ଲେଖିଲ, ଥରେ 9 ର ସ୍କୋୟାର ଲେଖିବ। 9 ର ସ୍କୋୟାର କେତେ? 81। ଏବେ କଣ କରିବ ନା, 9 ଗୁଣନ 1 ଗୁଣନ 2, 9 ଗୁଣନ 1 ଗୁଣନ କେତେ? 2 କେତେ ହବ? 18। 9 ଦୁଗୁଣେ 18 କି 18। 18ଟା ପୁଣି କେମିତି ଲେଖିବ ନା, ଏଇ 8ଟା ରହିବ କା ତଳେ? 0 ତଳେ, ମାନେ ଗୋଟେ ଘର ଛାଡିକି 8 ରହିବ 0 ତଳେ। ଏଇ 18, 1 କୁ 1, 18 ରହିଲା ଏଇଠି, ମିଶେଇ ଦବ, ସଇଲା। 1 କୁ 1, 8 କୁ 8, 1 1 2, 8 କୁ 8, 82 81 ତମର କଣ କରେକ୍ଟ ଆନ୍ସର। ତ ଏଇଟା ଥିଲା ମେଥଡ 2। ତ ଏଇଟା ତ ଭାବୁଛି ଭଲ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଏବେ ଆମେ କରିବାକୁ ଯାଉଛେ କଣ? ଏବେ ଆମେ କରିବା ଶିଖିବା ସ୍କୋୟାର ରୁଟ୍ କେମିତି ବାହାର କରିବା, ମାନେ ବର୍ଗମୂଳ। ହେଲା, ବର୍ଗମୂଳ କୌଣସି ସଂଖ୍ୟାର ସ୍କୋୟାର ରୁଟ୍ କେମିତି ବାହାର କରିବା। ସ୍କୋୟାର ରୁଟ୍ କେମିତି ବାହାର କରିବା?
ହେଲା ଏବେ ଦେଖିବା ସ୍କୋୟାର ରୁଟ୍ କଣ ନା ତମେ ତ ସବୁ ଜାଣିଥିବ 1 ର ସ୍କୋୟାର 1 2 ର ସ୍କୋୟାର 4 3 ସ୍କୋୟାର 9 4 ସ୍କୋୟାର 16 5 ସ୍କୋୟାର 25 ଏତିକ ସବୁ ତମେ ଜାଣିଥିବ ହେଲା। ଏବେ ଦେଖିବା କେମିତି ବାହାର କରିବା ଦେଖ ଗୋଟେ ନମ୍ବର ନବା ମନେକର ବର୍ଗମୂଳ ଗୋଟେ ନମ୍ବର ଯେମିତିକି 29 16 ଦେଖ କେମିତି କରିବ ଏ ଯୋଉ 29 16 ଭିତରେ ନୁହଁ ଏଇଟାକୁ ଏ 16ଟାକୁ ଅଲଗା କରିବ ମାନେ ଦିଟା ସଂଖ୍ୟାକୁ ତମେ ଅଲଗା କରିବ ଯେମିତିକି ସ୍କୋୟାର ଦିଟା ସଂଖ୍ୟା କରୁଥିଲେ ଏଇଟାକୁ ଏମିତି କଣ ଦିଟା ସଂଖ୍ୟାକୁ ଅଲଗା କରିବ ମାନେ ଏଇଠି ଗୋଟେ ଭିତରେ ଆଙ୍କର ଭିତରେ ଗୋଟେ ଗାର ନହେଲେ ଗାରଟେ ପକେଇଦେବ ଏ ଭିତରେ ଆଙ୍କର କଣ ବାଡ଼ ଦିଆ ହେଲା ଆଙ୍କ ଭିତରେ ଗାର ପକେଇଦେବ 16 ରହିଲା ଆମକୁ ଦରକାର କଣ ଏଇ 16 ଏ ଯୋଉ 6 ନୁହଁ ଏଇ 6 କୁ ତମେ ଏମିତି ଭାବ ମାନେ ଦିଟା ସଂଖ୍ୟାକୁ ସ୍କୋୟାର କଲେ ତାର ମାନେ ଏକ ଘରେ 6 ହଉଥିବ ଯେମିତି କଣ ଯେମିତି 4 ର ସ୍କୋୟାର କଲେ ଆମର କଣ ପାଇବା 16 ଏପଟେ ଏମିତି 6 ର ସ୍କୋୟାର କଲେ କେତେ 36 ହଁ କି ନାହିଁ ତାମାନେ ଏପଟେ ଆନ୍ସର କଣ ହେଇପାରିବ ତାମାନେ ଏ ଯୋଉ 29 16ର ବର୍ଗମୂଳର ଏକକ ହେଲା ହେଇପାରିବ କଣ ମାନେ ଏକକ ମାନେ ୟୁନିଟ୍ ଯଦି ତାର ଲାଷ୍ଟ ସଂଖ୍ୟା ହେଇପାରିବ 4 ହେଇପାରିବ ନହେଲେ କଣ 6 ହେଇପାରିବ ତାର ୟୁନିଟ୍ ଡିଜିଟ୍ ମାନେ ଲାଷ୍ଟ ସଂଖ୍ୟା ହେଲା ଯେମିତି 36ର ଲାଷ୍ଟ ସଂଖ୍ୟା 6 ଏମିତି ଏମିତି ଏଇ ଟାଇପର 4 ହେଇପାରିବ ନହେଲେ କଣ 6 ହେଇପାରିବ ତାରେ ଆ କାମ ସରିଗଲା ଏବେ ଦେଖ 29ଟା କଣ କରିବା ଦେଖ 29ଟାକୁ ଏମିତି ସଂଖ୍ୟା ହବ ଯୋଉଟା ଗୋଟେ ପରଫେକ୍ଟ ସ୍କୋୟାର ଭିତରେ ରହୁଥିବ ପରଫେକ୍ଟ ସ୍କୋୟାର ମାନେ କଣ ଯେମିତିକି 29 କୋଉ ଭିତରେ ଅଛି ପରଫେକ୍ଟ ସ୍କୋୟାର ମାନେ 29ର ପାଖାପାଖି ପରଫେକ୍ଟ ସ୍କୋୟାର ଯେମିତି 25 29ର ପାଖାପାଖି ପରଫେକ୍ଟ ସ୍କୋୟାର 25 ଆଉ ଗୋଟେ କେତେ 36 ଏଇ ଦିଟା ପରଫେକ୍ଟ ସ୍କୋୟାର ଭିତରେ 29 କଣ ରହୁଛି ମାନେ ଏକ୍ଜିଷ୍ଟ କରୁଛି ତାହେଲେ 25 ରୁ 29 ଆଉ 36 ଏଇ ଭିତରେ ଆମର କଣ ରହୁଛି 29 25 ରୁ 36 ଭିତରେ ଆମର କଣ ରହୁଛି 29 ହେଲା ଏଇଠି ଆମେ କଣ ଲେଖିବା ଏବେ ଦେଖ ଏଇ ଯୋଉ 29 ରୁ ସବୁବେଳେ ସାନ ସଂଖ୍ୟା ହିଁ ଲେଖିବ ହେଲା 29ର ସବୁଠୁ ସାନ ସଂଖ୍ୟା 25 ଆଉ ବଡ ସଂଖ୍ୟା କେବେ ବି ହେଇପାରିବନି 29 16ର ବଡ ସଂଖ୍ୟା କେବେ ବି ହେଇପାରିବନି ଆଉ ସାନ ସଂଖ୍ୟା ହିଁ ଲେଖିବ ମାନେ ଏଇଟା ହଉଛି ନିୟମ 29ର ସାନ ସଂଖ୍ୟା କେତେ 25 25ର ବର୍ଗମୂଳ କରିବ 25ର ବର୍ଗମୂଳ କେମିତି 5 ତାହେଲେ ଏଇଠି ରଖିବ 5 ଏଇଠି ରଖିବ 5 ଏଇଟା ସବୁବେଳେ ହବ ଏଠି 6 ଯେମିତି 36ର 6 ଲେଖିପାରିବନି 29ର ସାନ ସଂଖ୍ୟା ସବୁବେଳେ ନବ ହେଲା କେତେ ହେଲା 5 କୁ ମାନେ 54 56 ମାନେ ଆନ୍ସର ଏବେ ଆସିଲାଣି ମାନେ 29 16ର 54 ହେଇପାରିବ ନହେଲେ 56 ହେଇପାରିବ ଏବେ ଦେଖିବା କଣ ହେଇପାରିବ ଏ ଭିତରୁ ଦିଟାକ ଭିତରୁ ଏବେ ଦେଖ 29 ଆଉ 25 ଭିତରେ ଡିଫରେନ୍ସ କେତେ 4 29 ଆଉ 36 ଭିତରେ ଡିଫରେନ୍ସ କେତେ 7 ତାମାନେ 29 ପାଖକୁ କୋଉ ସଂଖ୍ୟାଟା ଅଧିକ ଲାଗିକି ଅଛି 4 ସଂଖ୍ୟାଟା ଅଧିକ ଲାଗିକି ଅଛି ମାନେ 25ରେ ଆମେ 4 ଯୋଡ଼ିଲେ 29 ପାଉଛେ ମାନେ 25ରେ ଆମେ 4 ଥର ଗଲେ 29 ପାଉଛେ 36ରେ ମାନେ 29ରେ ଯଦି ଆମେ 7 ପାଦ ଆଗକୁ ଯିବା ତାହେଲେ 36 ପାଉଛେ ତାମାନେ 29 36 ବହୁତ ଦୂର ଆଉ 25 29 ବହୁତ ସାନ ସାନ ଯେହେତୁ ମାନେ 29 ପାଖାପାଖି ଅଛି ତାହେଲେ ଆନ୍ସର କଣ ହବ ଏଇ 25 ହବ ତାର କରେକ୍ଟ ଆନ୍ସର ମାନେ 25 ନୁହଁ ମାନେ 25ର ବର୍ଗମୂଳ ହେଇଥାନ୍ତା ଯେହେତୁ 29 ପାଖରେ ଲାଗିକି ଅଛି 25 ତେଣୁ 25ର ବର୍ଗମୂଳ ହବ ମାନେ 25ର ବର୍ଗମୂଳ ମାନେ କଣ ଏଇ ସାନ ସଂଖ୍ୟା ହେଲେ 25 ବଡ ସଂଖ୍ୟା ହବନି ଆଉ ସାନ ସଂଖ୍ୟା 25 ହବ ଯେହେତୁ ଏପଟେ ସାନ ସଂଖ୍ୟା ରହିଲା ତାହେଲେ ଏପଟେ କଣ ସାନ ସଂଖ୍ୟା ହିଁ ରହିବ ତାହେଲେ ଏଇଟା ହବନି ଯଦି ବଡ ସଂଖ୍ୟା ହେଇଥାନ୍ତା 36 ଯଦି ହେଇଥାନ୍ତା ତାହେଲେ 36 ଯଦି 36 29ର ପାଖାପାଖି ହେଇଥାନ୍ତା ତାହେଲେ ଆନ୍ସର ହେଇଥାନ୍ତା ମାନେ ଆନ୍ସର ହେଇଥାନ୍ତା କଣ ଏଇ 4 6 ଭିତରୁ ଆନ୍ସର ବଡ ହଉଛି 6 ତାହେଲେ ଏଇଟା ହେଇଥାନ୍ତା ଯେହେତୁ ଆନ୍ସର ଆମର କଣ ହେଲା ମାନେ 29 ପାଖାପାଖି ଲାଗିକି ରହିଲା 25 ଲାଗିକି ରହିଲା ତେଣୁ ଏବେ ମାନେ ସାନ ସଂଖ୍ୟା ରହିଲା 36 25 ବଡ ସାନ 25 ନୁହେଁ କି ତାହେଲେ 25 ରହିଲା ଯେହେତୁ 25 ରହିଲା ତେଣୁ 25 ସାନ ସଂଖ୍ୟା ଯେହେତୁ ସାନ ସଂଖ୍ୟା ହିଁ ରହିବ 4 ହିଁ ରହିବ 4 6 ଭିତରୁ ବଡ ସାନ ହଉଛି କେତେ 4 ତାହେଲେ 4 ହିଁ ରହିବ ଆନ୍ସର କେତେ 29 16ର ରୁଟ ଓଭର 54 ହେଲା ଆଉ ଗୋଟେ ଏକ୍ସାମ୍ପଲ ନବା ଯେମିତିକି ତମର କଣ ଆଉ ଗୋଟେ ଏକ୍ସାମ୍ପଲ ନବା ଯେମିତିକି 32 49 ଦେଖ କେମିତି ହଉଛି 32 49ର ରୁଟ ଓଭର ବାହାର କରିବା କେମିତି ଦେଖ ପ୍ରଥମେ ଲେଖିଦବ ମୁଁ କହିଥିଲି ପ୍ରଥମେ ଲେଖିଦବ କଣ 32 ଆଉ 49 ଏଇଟାକୁ ଏମିତି ଲେଖିଦବ ତାପରେ କଣ ଏ ଦିଟା ସଂଖ୍ୟା ଛାଡିକି ଯେମିତି ସ୍କୋୟାର କରୁଥିଲେ ସ୍କୋୟାର କଣ ଦିଟା ସଂଖ୍ୟା ରଖୁଥିଲେ ହିନ୍ତି ଦିଟା ସଂଖ୍ୟା ଛାଡିକି ଏ ମଝିରେ ଗୋଟେ କଣ ଏମିତି ବାଡ଼ ଦେଇଦେଲେ କାମ ସରିଲା ତାର କଣ କରିବା
ଦେଖ ଆମକୁ ଏମିତି ଦିଟା ସଂଖ୍ୟା ଗୁଣିବାକୁ ପଡିବ ଯାହାର ସ୍କୋୟାର କଲେ ମାନେ ତାର ବର୍ଗ କଲେ ତାର ୟୁନିଟ୍ ଡିଜିଟ୍ ମାନେ ଏକ ଘରେ କଣ ରହିବ 9 ରହିବ। ଯେମିତି କି 3 ର ସ୍କୋୟାର କଲେ ତାର ଏକ ଘରେ କଣ ରହୁଛି 9। 7 ର ଏମିତି ସ୍କୋୟାର କଲେ ତାର ଏକ ଘରେ କଣ ରହୁଛି 49। ତାହେଲେ ଏଇ 32 49 ର ବର୍ଗମୂଳର ଏକ ଘର କଣ ରହିବ? ମାନେ ବର୍ଗମୂଳର ଏକ ଘର 32 49 ର ବର୍ଗମୂଳର ଏକ ଘର କଣ ରହିବ? କେତେ ରହିବ ନା 3 ରହିପାରିବ ନହେଲେ 7 ହେଇପାରିବ। ମାନେ 3 ହେଇପାରିବ ନହେଲେ କଣ ହେଇପାରିବ 7 ହେଇପାରିବ। ହେଲା ଏଇଟା ହଉଛି ତାର ଏକକ, ତେଣୁ ଗ୍ୟାପ୍ ଦେଇକି ଲେଖିଲି 3 ହେଇପାରିବ ତେଣୁ 7 ହେଇପାରିବ। ଏବେ ଦେଖିବା ଏ 49 କାମ ସରିଗଲା। ଏବେ ଦେଖିବା 32। ଏ 32 ଟା କୋଉ ଦିଟା ନମ୍ବର ପରଫେକ୍ଟ ସ୍କୋୟାର ଭିତରେ ଏକ୍ଜିଷ୍ଟ କରୁଛି? ମାନେ ପୂର୍ଣ୍ଣ ବର୍ଗ ଭିତରେ ଏକ୍ଜିଷ୍ଟ କରୁଛି। ପୂର୍ଣ୍ଣ ବର୍ଗ ମାନେ କଣ ନା 32 ଟା କୋଉ ଦିଟା ପରଫେକ୍ଟ ସ୍କୋୟାର ଭିତରେ ଏକ୍ଜିଷ୍ଟ କରୁଛି? କୋଉ ଦିଟା ପରଫେକ୍ଟ ସ୍କୋୟାର? ଯେମିତି କି 25 ଆଉ ଗୋଟେ କଣ 36। ଆଙ୍କ ଭିତରେ ଆସିବ 32। 25 ର ଏପଟେ କଣ 16। 16 ତ 32 ଆସିପାରିବନି, ତା ପରଫେକ୍ଟ ସ୍କୋୟାର 16। 16 ତ ଆସିପାରିବନି, ଏପଟେ ଏମିତି ହବନି। 36 ର ପରଫେକ୍ଟ ସ୍କୋୟାର କେତେ 49। ନାଇଁ କି 7 ର ସ୍କୋୟାର ନାଇଁ କି 49, ମାନେ ହବନି। ମାନେ 36 ର ପରଫେକ୍ଟ ସ୍କୋୟାର ଆଙ୍କ ଭିତରେ ନାହିଁ, ତେଣୁ 36 ରୁ 49 ତ ହବନି, ତେଣୁ ଏଇଟା ହବନି। ମାନେ 25 ରୁ 36 ଭିତରେ କଣ ରହିଲା 32। ଆଙ୍କ ଭିତରେ 32 ରହିଲା। ସରିଲା। ଏବେ ଦେଖ ମୁଁ କହିଥିଲି 32 ରୁ ସବୁବେଳେ ସାନ ସଂଖ୍ୟା ହିଁ ନବ। 32 ରୁ ବଡ ସଂଖ୍ୟା କେବେ ବି ହବନି। 32 ର ସବୁଠୁ ସାନ ସଂଖ୍ୟା କେତେ 25। ତାହେଲେ ଏଠି ଲେଖିଦବ କେତେ 25 ର ବର୍ଗମୂଳ ମାନେ 5 ଆଉ ଏଇଠି ରହିବ କେତେ 5। ଏବେ କଣ କରିବା? ଏବେ ଦେଖିବା ଫେଡାଣ କରିବା। ଏବେ ଆନ୍ସର ବି ବାହାରି ସାରିଲାଣି 53 ନହେଲେ 57। 32 49 ର ବର୍ଗମୂଳ କଣ ହେଇପାରିବ 53 ହେଇପାରିବ ନହେଲେ 57 ହେଇପାରିବ। ଏଇ ଦିଟା ଭିତରୁ କୋଉଟା ଦେଖିବା? ଦେଖ ମାନେ କୋଉଟା ହେଇପାରିବ ଜଜ୍ କୋଉଟା କରିପାରିବା? ଦେଖ 25 ରୁ 32 ର ଡିଫରେନ୍ସ କେତେ 7 ଆଉ 32 ରୁ 36 ର ଡିଫରେନ୍ସ କେତେ 4। ହଁ ନା ନାଇଁ? ତାହେଲେ 32 36 ପୁରା ପାଖାପାଖି ଲାଗା ଲାଗି ହେଇକି ଅଛନ୍ତି। ଆଉ 32 25 ବହୁତ ଦୂରରେ ଅଛନ୍ତି, ମାନେ 7 ଦୂରରେ ଅଛନ୍ତି, ଇଏ 4 ଦୂରରେ ଅଛନ୍ତି। ହେଲା, ତାହେଲେ 32 36 ଯୋଉଟା ଲାଗିକି ଅଛି ଯଦି ଡିଫରେନ୍ସ କମ, ତାମାନେ 32 36 ଯୋଉଟା ଲାଗିକି ଅଛି ସେଇଟା ହବ ଆନ୍ସର। ତାହେଲେ ଆନ୍ସର କୋଉଟା ହବ 36। 36 ହବନି, ଆନ୍ସର 36 ହବନି। ବଡ ସଂଖ୍ୟା ଯେହେତୁ 36 ଯେହେତୁ ବଡ ସଂଖ୍ୟା, ଆନ୍ସର হবে 57। ମାନେ 7 3 ଭିତରୁ ବଡ କୋଉଟା 7। 36 25 ରୁ ବଡ ସଂଖ୍ୟା କୋଉଟା 36, ଆଉ 7 3 ବଡ ସଂଖ୍ୟା କୋଉଟା 7। ଯେହେତୁ 36 ପଟର ହଉଛି ମାନେ 36 32 କୁ ଲାଗିକି ଅଛି 36 ପଟେ ହଉଛି, ତେଣୁ ବଡ ସଂଖ୍ୟା ହିଁ ହବ। ଯଦି ସାନ ସଂଖ୍ୟା 25 ହେଇଥାନ୍ତା ତାହେଲେ 53 ହେଇଥାନ୍ତା। 36 ହେଲା ବୋଲି 57 ହେଲା। ତାହେଲେ 32 49 ର ରୁଟ୍ ଓଭର ହବ କେତେ 57। ଆଉ ଗୋଟେ ନମ୍ବର ନବା, ଗୋଟେ ବର୍ଗମୂଳ ଯେମିତି କି ହେଲା, ଆଉ ଗୋଟେ ନମ୍ବର ନବା 73 96। 73 96 ଆର ଆମେ ବାହାର କରିବା କଣ ସ୍କୋୟାର। ଦେଖ କେମିତି ବାହାରୁଛି 73 96। ଏଇଟାକୁ ମୁଁ କହିଥିଲି ଏମିତି ଲେଖିଦବ। ହେଲା, ଏଇ ଦିଟା ସଂଖ୍ୟା ଛାଡିକି ଏଇ ଦିଟା ସଂଖ୍ୟା ଛାଡିକି ଆଗ ମଝିରେ କଣ ବାଡ଼ ରଖିଦବ। ରଖିଦେଲ ବାଡ଼, ସଇଲା। 6 କୁ ମାନେ ଏମିତି ମାନେ ଏମିତି ଗୋଟେ ସଂଖ୍ୟା 6ଟା ଲିଭି ହଁ, ଏମିତି ଗୋଟେ ସଂଖ୍ୟା ମାନେ ଦିଟା ସଂଖ୍ୟା ହବ ଯେମିତି କି ମାନେ ସ୍କୋୟାର କଲେ 6 ଏକ ଘରେ ରହୁଥିବ। ଯେମିତି କଣ 4 ର ସ୍କୋୟାର 16। 6 ର ସ୍କୋୟାର ଏମିତି କେତେ ହବ 36। ମାନେ ଏକ ଘରେ କଣ 6 ରହିଲା, ଆର 6 ର ସ୍କୋୟାର ଏକ ଘରେ କେତେ କହିଲ ମାନେ ଏକ 6 ର ଯଦି ସ୍କୋୟାର କରିବା ଏକ ଘରେ କେତେ ରହୁଛି 36। ଆଉ ତିନିଟା ନମ୍ବର ଏକ୍ଜିଷ୍ଟ କରିବନି, ଏଥିରେ ସବୁବେଳେ ଦିଟା ନମ୍ବର ହିଁ ଏକ୍ଜିଷ୍ଟ କରିବ। ତିନିଟା ନମ୍ବର କେବେ ବି ହବନି। ହେଲା, ତାମାନେ ଏଇ ଯୋଉ 73 96 ର ବର୍ଗମୂଳ ଯଦି କରିବା ତାହେଲେ ତାର ଏକ ଘରେ କଣ ରହିପାରିବ 6 ର ମାନେ ସରି 4 ରହିବ, ଏପଟେ ଏକ ଘରେ କଣ ରହିବ 6 ରହିବ। ହେଲା, ତାର ଏକ ଘରେ 4 ରହିପାରିବ କିମ୍ବା 6 ରହିପାରିବ। ହେଲା, ଏଇ ଗ୍ୟାପ ଦେଲି, ଗ୍ୟାପ ତ ବୁଝିପାରୁଛ ଏକ ଘରେ ବୋଲି। ଏକ ଘରେ କଲେ 4 ରହିପାରିବ ନହେଲେ 6 ରହିପାରିବ। ଏବେ ଦେଖିବା ଏପଟେ କାମ ସରିଗଲା। ଏବେ ଦେଖିବା 73। ଏ 73 କଣ ଏ 73 ଟା କୋଉ ଦିଟା ପରଫେକ୍ଟ ସ୍କୋୟାର ଭିତରେ ଏକ୍ଜିଷ୍ଟ କରୁଛି? କୋଉ ଦିଟା ପରଫେକ୍ଟ ସ୍କୋୟାର ଭିତରେ ଏକ୍ଜିଷ୍ଟ କରୁଛି? 73 ଟା କୋଉ ଦିଟା ପରଫେକ୍ଟ ସ୍କୋୟାର ଭିତରେ ଏକ୍ଜିଷ୍ଟ କରୁଛି? ଯେମିତି କି 64 ହେଲା, 64 ରୁ 81 ଏଇ ଭିତରେ ହିଁ 73 ରହିବ। 64 ର ମାନେ ତା ପୂର୍ବ ସଂଖ୍ୟା କେତେ 25। 25 ନୁହଁ 49। 49 ଭିତରେ ତ 73 ରହିବନି, କାରଣ 73 ବଡ ହେଇଯାଉଛି।
ତେଣୁ ଏପଟେ ଏଇ ଭିତରେ ହିଁ ରହିବ 64 81 ଭିତରେ କୋଉଟା ରହିବ 73 ଏମିତି ରଖିଦବ 73 ମୁଁ କହିଥିଲି 73 ସବୁଠୁ ସାନ ସଂଖ୍ୟା ହିଁ ନବ ସାନ ସଂଖ୍ୟାର ବର୍ଗମୂଳ ନବ 63 ରୁ 73 ବଡ ସଂଖ୍ୟା ନବନି ତେଣୁ 73 ସବୁଠୁ ସାନ ସଂଖ୍ୟା କୋଉଟା 64 64 ର ବର୍ଗମୂଳ ନବ ତାମାନେ 64 ର ବର୍ଗମୂଳ କେତେ 88 ଆର ହିନ୍ତି କେତେ ସରି 84 ତାପରେ ଏପଟେ କେମିତି 86 ହେଲା ଏବେ ଆନ୍ସର ବାହାରି ସାରିଲାଣି ମାନେ 84 ହେଇପାରିବ କିମ୍ବା 86 ହେଇପାରିବ ଏ ଭିତରୁ ଦିଟା କୋଉଟା ଏ ଭିତରୁ ମାନେ କୋଉଟା ହେଇପାରିବ କିନ୍ତୁ ଏ ଭିତରୁ କୋଉଟା ହେଇପାରିବ ଦେଖ 64 ରୁ ଯଦି 73 ଫେଡିବା କେତେ 9 ଆସୁଛି ଡିଫରେନ୍ସ 73 ରୁ ଯଦି 81 ଫେଡିବା ଡିଫରେନ୍ସ କେତେ ଆସୁଛି 8 ଆସୁଛି ହଁ ନା ନାଇଁ ତାମାନେ 73 ରୁ ଏଟା 1 ଏଟା ଏଟା ହଉଛି 1 81 ହେଲା ତାମାନେ 81 73 ପାଖାପାଖି ମାନେ 8 ସାନ ନା 81 73 ପାଖାପାଖି 73 64 ବହୁତ ଦୂର ହେଇଯାଉଛି ମାନେ 9ଟା ଟିକେ 9ଟା ବଡ ହେଇଯାଉଛି ମାନେ 73 64 ଦୂର ହେଇଯାଉଛି 81 73 ପାଖାପାଖି ମାନେ 8 ପାଖ ନାହିଁ କି 8 ପାଖାପାଖି ତାମାନେ ଯେହେତୁ ଏଇଟା ଏପଟ ହବ ଆନ୍ସର ମାନେ ଏଇ ସଂଖ୍ୟାଟା ହିଁ ଆନ୍ସର ହବ ଆନ୍ସର ଏଇଟା ହବନି କିନ୍ତୁ ଏପଟ ପଟ ହିଁ ହବ ମାନେ ବଡ ସଂଖ୍ୟା ହବ ଆନ୍ସର ଦେଖ ବଡ ସଂଖ୍ୟା କଣ ନା ଯେହେତୁ 73 ପାଖାପାଖି 81 ରହୁଛି ମାନେ ବଡ ସଂଖ୍ୟାଟା ହଉଛି ତାହେଲେ ଏପଟ ହବନି ତାହେଲେ 81 64 ଭିତରୁ ବଡ କିଏ 81 ଯେହେତୁ 81 ବଡ ତେଣୁ 4 6 ଭିତରୁ ବଡ କୋଉଟା 6 ବଡ ସଂଖ୍ୟା ହେଲେ ବଡ ସଂଖ୍ୟା ହିଁ ନେବ ତାହେଲେ ଆନ୍ସର କେତେ ହବ ଏଇଟା ହବନି 84 ସାନ ସଂଖ୍ୟା ହେଇଯାଉଛି ହବନି ଯେହେତୁ ବଡ ସଂଖ୍ୟା ହେଲା ତେଣୁ ଆନ୍ସର ହବ କେତେ 86 ମାନେ 73 96 ର ରୁଟ୍ ଓଭର କେତେ ହବ 82 ଆଶା କରୁଛି ସମସ୍ତେ ଭଲରେ ବୁଝିପାରିଥିବ କେମିତି ବର୍ଗ ମାନେ ମେଥଡ 2 କେମିତି ହେଲା ଆଉ ବର୍ଗମୂଳ କେମିତି ବାହାର କଲେ ହେଲା ଏବେ ମୁଁ ତମକୁ ମାନେ ଦିଟା ଦଉଛି ଗୋଟେ ନମ୍ବର ହଉଛି ଦେଖ 53 ସ୍କୋୟାର ବାହାର କରିବ ଆଉ କଣ 75 69 ସ୍କୋୟାର ବାହାର କରିବ ଆର ସ୍କୋୟାର ବାହାର କରିକି କମେଣ୍ଟ ବକ୍ସରେ ଜଣେଇବ ହେଲା ତ ଏଇ ଭିଡିଓଟା ଭାବୁଛି ସମସ୍ତଙ୍କୁ ସାହାଯ୍ୟ ହେଇପାରିବ ଭିଡିଓଟା ସମସ୍ତଙ୍କୁ ସେୟାର କରିଦବ ତମ ସାଙ୍ଗମାନଙ୍କୁ ହଉ କିମ୍ବା ତମର କ୍ଲୋଜ ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦବ ତାଙ୍କର ବି ସହଜ ହେଇପାରିବ ମାନେ ଏକ୍ଜାମ ହଲରେ ଯେମିତିକି ସେମାନେ ଟାଇମ ବଞ୍ଚେଇ ପାରିବେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ କରିଦେବେ ଚ୍ୟାନେଲଟାକୁ ସବସ୍କ୍ରାଇବ କଲେ କଣ କି ଆଗକୁ ଆମେ ଆହୁରି ମାଥର ସର୍ଟ ଟ୍ରିକ୍ ଆଣିବା ବହୁତ ସର୍ଟ ଟ୍ରିକ୍ ଆସିବ ମାନେ ତମେ ଯେମିତି ମାନେ ହାତ ପେନ୍ ଉଠେଇବାକୁ ପଡିବନି ଆଉ ମାନେ ଏମିତି ପାଟିରେ ବି କାଲକୁଲେସନ କରିକି ତମେ ବାହାର କରିଦବ ତ ଆହୁରି ବି ମଜା ମଜାରେ ମାନେ ମ୍ୟାଥ ଟ୍ରିକ୍ ବି ଶିଖିବା ଏଇଭଳି କିଛି ମ୍ୟାଥ ଟ୍ରିକ୍ ମାନେ ଶିଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ ହେଲା ତ ରହୁଛି ନେକ୍ସଟ ଭିଡିଓରେ ଦେଖାହବା